हस्का रेंजर्स ने धारकोट बिट के पाल पल्ली गांव के एक व्यक्ति को हिरासत में लिया और 6 किलो मांस और खाल जब्त की है, जबकि 3 लोग भाग गए हैं। टूना नायक के कहने के अनुसार केरल से आने के 15 दिन बाद मांस विक्रेता ने मांस खाना चाहा। उस समय योजना के मुताबिक पालपल्ली के पाबी जीतू नायक, चचरापल्ली के प्रशांत जैना जैसे पेशावर शिकारियों ने खाने के लिए सहयोग करने को कहा। मांस मदद से किया था। शिकार एलपेश्वर शिकारियों ने व्यवसायिक पद्धति के तहत 20 दिनों तक शिकार भी किया। खबर पर आज फॉरेस्टर अक्षय कुमार त्रिपाठी और उत्तरापुर ने नजर रखने के लिए वन रक्षक को पीटा। पल उपली के शिकारियों प्रदीप कुमार परिचा, धाराकोट बेट राकेश परिदा, वॉचर और स्क्वायर को एक सफलता मिली है। आज 6 किलो शिकार मांस और खाल के साथ एक व्यक्ति को हिरासत में लिया गया है। त्रिपाठी ने कहा कि घटनास्थल पर मौजूद लोगों के नाम और पते घटना का पता लगाया जाएगा और बाद में उन्हें गिरफ्तार किया जाएगा। एक सवाल यह भी उठ रहा है कि बार बार चेतावनी के बाद भी जंगल के जानवर सुरक्षित नहीं है। साबा, धाराकोट जैसे गाँव में जहाँ शिकार का मांस बेचा जाता है, इसे लेकर ग्रामीणों में चर्चा है। समय ही बताएगा कि वन विभाग की आंखें कब खुलेगी और जानवर शिकारियों से सुरक्षित कब होंगे। सत कथा जी कहे तुमको कौन टे सरकार देखिए ना जीव जंतु मारुच दोषी तुम जान छो ना जीव जंतु तुम रही कहीं मारुच जान जान से कहला से धान खाई दूसरी तो से कहला फास आणवा लगे मझे गोटे थर दी थर मारे जो गला थर हाँ से मारे मार हाँ गाँव पचार गाँव गुजे कहने बेपार कर आए बचुच हाँ शिकार कर बचुच ହେଲେ ଚାରି ଜଣ କିଏ କିଏ ନାଁଟା ଭଲ କହିଲ ତମେ ଗୋଟେ ତମ ନାଁଟା କହିଲ ଟୁନା ନାୟକ ତାପରେ ଆଉ ଜଣେ ତମ ଗାଁର ଘାସିରେ ଯୋଉ ଏବେ ଆସିଥିଲା ବାପି ବାବି ନାୟକ ଆଉ ଚାଞ୍ଚରା ବୁଲ ଜଣେ ପ୍ରସନ୍ନ ପ୍ରସନ୍ନ ଜେନା ଆଉ ଜଣେ ଆଉ ଜଣେ ଆମ ଗାଁର ଜିତୁ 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 ନାୟକ ହେଲେ ଏଇଟା ପ୍ରକୃତ ଦଣ୍ଡନୀୟ ଅପରାଧ ଜାଣିଛ ନା ନାହିଁ ହଁ ଆଜ୍ଞା ଯାହା ଦଣ୍ଡ ଦେବେ ତାହା ମାନିବ ତମେ ତମେ ନିର୍ଦ୍ଦୋଷୀ ହେଲେ ତମେ ଯଦି ମନ କର ତମକୁ ପଚରା ଉଚରା କରନ୍ତି ସେମାନଙ୍କର ତମେ ପ୍ରକୃତ ଖବର ଦବ ସେମାନଙ୍କର ଆଡ୍ରେସ ସେମାନଙ୍କ ନାଁ ଦେଲେ ଆଜ୍ଞା ମୋତେ ବାଡ଼ି ପକେଇବେ ସେମାନେ ସେମାନେ ବହୁତ ରାଉଡ଼ି ଲୋକ ସେମାନେ ବାଡ଼ି ପାଣି କହିଲୁ ବୋଲି ବାଡ଼ି ପକେଇବେ
ହେଲେ ଏବେ ତ ନାଁ ତ କହିଦେଲଣି। ହଁ କହିଲି କହିଲି ତଥାପି ବାଡ଼େଇବେ ଆଜ୍ଞା, ତମେ ପଚାରିବ ଏନ୍କ୍ୱାରୀ କରିବ ସେମାନେ ମୋତେ ଲାଷ୍ଟରେ ବାଡ଼େଇବେ। ତମ ନାଁ ଟୁନା କ'ଣ? ଦାସ। କେତେ ବର୍ଷ ହେଲା ଏମିତି ଏ ଯେଉଁ ଜୀବଜନ୍ତୁ ଶିକାର କରୁଛୁ? ନା ଆଜି ପ୍ରଥମ ମାରିଥିଲା ସେ ଜଣେ ମାରିଥିଲା କିଏ କିଏ ମାରି କାହିଁ ପଳା କିଏ ନାଁ କ'ଣ ତାର? ସେ କ'ଣ ବାପି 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 କି କ'ଣ ଦାସ ବାପି ଦାସ ତମ ଗାଁର ଆଜ୍ଞା। ଏମିତି କେବେ କେବେ ଏମିତି ଶିକାର ହେଉଛି? କେତେ ଟଙ୍କା ଲେଖେ ବିକୁଚ ଏ ଯେଉଁ ପୁଡ଼ା? କେତେ ଓଜନ ରଖୁଛ? କେତେ ଲେଖେ ଓଜନ ବିକୁଚ? ସେ ତାକୁ ଜଣା କେତେ ପଇସା ଅଛି, ମୁଁ ତା ସାଥିରେ ସାଥିରେ। ହେଲେ କେମିତି କାହିଁରେ ମାରୁଛ, କରେଣ୍ଟରେ ମାରୁଛ ନା ଶିକାର? କ'ଣ ରଖିଛ ଅସ୍ତ୍ର ଶସ୍ତ୍ର କ'ଣ ରଖିଛ, କାହିଁରେ ଶିକାର କରୁଛ? ଫାସରେ ପଡ଼ିଲା ପରେ ହାଣି ଦେଉଛ। ହେଲେ ଏବେ ଯେଉଁ ବର୍ତ୍ତମାନ ସଚେତନ ହେଉଛି ଜୀବଜନ୍ତୁ ମାରିବନି, କିନ୍ତୁ ତାପରେ ମଧ୍ୟ ତମେ ମାରୁଛ, କେତେ ଗୋଟେ ଦଣ୍ଡନୀୟ ଅପରାଧ ଜାଣିଛ ତ? ଆ ପାଇଁ କ'ଣ କହିବ ବର୍ତ୍ତମାନ, କ'ଣ ଚାହୁଁଛ ତମେ, କେମିତି ସବୁ ଏ ଯେଉଁ ଜିନିଷଟା କଲ ଏଇଟା ଠିକ ବୋଲି ଭାବୁଛ? ଠିକ କାହିଁ କଲ ଏମିତି? କେତେ ଜଣ ମିଶିକି ଏଇଟା ଇଏ କଲ ବର୍ତ୍ତମାନ? ଚାରିଜଣ ହଉ, ସେମାନେ ନାଁ ଜାଣିଛ? କ'ଣ କହିଲ ନା? କାହାର କ'ଣ ନାଁ କୁହ? ସେମାନେ ତ ଆଗରୁ ସେ କାମ କରୁଥିଲେ, ମୁଁ ଖାଲି ଆଜି ସାଥିରେ ଯାଇଛୁ, ସଦାବେଳେ ସେମାନେ କରୁଥିଲେ, ଆଜି ସାଥିରେ ଆଜି ଯାଇଛି ମୁଁ ଫାଶରେ ଫସିଲ କାହିଁକି? ତମେ ଯଦି ନାଁଟା କହିବ ତମର କିଛି ଅସୁବିଧା ହବନି। କିଏ କିଏ ସେମାନେ? ବାପି ବାପି ଆଉ ସେମାନେ ତ ଆମ ସାଥିରେ ଆସିନାହାନ୍ତି, ସେମାନେ ଗାଁରେ ଅଛନ୍ତି। ନାଇଁ ନାଇଁ ଆସିନାହାନ୍ତି, କିନ୍ତୁ କିଏ କିଏ ନାଁ କୁହ? ଜଣେ ବାପି ଆଉ କିଏ? ଆଉ ଜଣେ ସାଂସାର ପଲ୍ଲୀ। କ'ଣ ସାଂସାର ପଲ୍ଲୀର ପ୍ରଶ୍ନ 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 ଆଉ ଆଉ ଜିତୁ ଜିତୁ ମାନେ ତମ ଗାଁର ତମେ ତିନି ଜଣ ଆଉ ଚାଞ୍ଚରାପୁଲର ଜଣେ, ଚାରି ଜଣ ମିଶିକି। ହେଲେ ଏ ମାଂସ କେଉଁ କେଉଁ ଜାଗାରେ ତମେ ବିକିବାର? ସବୁବେଳେ ସେଇଟା ହବାର ମୋତେ ତମ ବ୍ୟାଗ ଧରେଇ ଦେଇ ପଳେଇଲେ କି? ସେମାନେ ଭାଙ୍ଗି ପଳେଇଲେ। ଯଦି ପୋଲିସ ଫରେଷ୍ଟର ପଚାରନ୍ତି ତାହେଲେ ତମେ ତାର ସଠିକ ଇଏ ଦେଇପାରିବ ତ ଠିକଣା ସେମାନଙ୍କର? ହଁ